କଂଗ୍ରେସର ଆଜି ଦୁଇଟି ଘଟଣା ରାଷ୍ଟ୍ରବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ରାଷ୍ଟ୍ରଗାନ ଭୁଲ ବାଜିଥିଲା, ପରେ ପୁଣି ଏହାକୁ ସଂଶୋଧନ କରାଯାଇଥିଲା, ତଥାପି ଏଥିରେ ତ୍ରୁଟି ରହିଯାଇଥିଲା। ସେପଟେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଜନ୍ମଦିନ କେକ୍ ଚର୍ଚ୍ଚାର ବିଷୟ ହୋଇଛି। ମନ୍ଦିର ଭଳି ଏକ କେକ୍ ସେ କାଟିଥିଲେ, ଯାହାକୁ ନେଇ ବିଜେପି ତୀବ୍ର ସମାଲୋଚନା କରିଛି। ରାହୁଲ କହିଲେ ରାଷ୍ଟ୍ରଗୀତ ବଜାଇବାକୁ, କିନ୍ତୁ ବୋଧେ କହିନଥିଲେ କେଉଁ ଦେଶର ରାଷ୍ଟ୍ରଗୀତ ବଜାଇବା ପାଇଁ। ତେଣୁ ଭାରତ ସ୍ଥାନରେ ନେପାଳର ରାଷ୍ଟ୍ରଗୀତ ବାଜିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ପରସ୍ପରର ମୁହଁ ଚାହାଁ ଚାହିଁ ହେଉଥିଲେ। ତେବେ ପୁଣି କୁହାଗଲା ରାଷ୍ଟ୍ରଗୀତ ହିଁ ବୋଲାଯାଉ। ଏହାପରେ ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ବାଜିଲା, ଆଉ ସମସ୍ତେ ମନ ଧ୍ୟାନରେ ଠିଆ ହୋଇ ରହିଲେ, ସମ୍ମାନ ଜଣାଇଲେ। କିନ୍ତୁ ଗୀତ ଆଗକୁ ଆଗକୁ ମାଡ଼ି ଯାଉଥିବାର ଶୁଣାଗଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଗୀତଟି ଲାଗିଯାଇଥିଲା। ତେବେ ଭାରତ ମାତାଙ୍କର ଜୟଧ୍ୱନିରେ ଏହା ଜଣାପଡ଼ିନଥିଲା। ତେବେ କର୍ମୀଙ୍କର ଏଭଳି କାର୍ଯ୍ୟକୁ ଦେଖି ରାହୁଲ ଖୁବ୍ ବିରକ୍ତି ପ୍ରକାଶ କରିଥିଲେ, ଆଉ ରାହୁଲ ବିରକ୍ତ ହେଉଥିବା ଦେଖି କଂଗ୍ରେସ କର୍ମୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସେପଟେ ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବାର୍ଥଡେ ପାର୍ଟିକୁ ନେଇ ଦେଖାଦେଇଛି ବିବାଦ। କମଲନାଥ ତାଙ୍କ ଜନ୍ମଦିନରେ ଏକ ମନ୍ଦିର ଭଳିଆ ଦେଖାଯାଉଥିବାର କେକ୍ କାଟିଥିଲେ। ଖାଲି ମନ୍ଦିର ଭଳିଆ ଦିଶୁନଥିଲା, ଏଥିରେ ହନୁମାନଙ୍କର ଚିତ୍ର ବି ଥିଲା। ମଙ୍ଗଳବାର ଦିନ କମଲନାଥ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଛିନ୍ଦୱାଡ଼ା ସ୍ଥିତ ତାଙ୍କ ବାସଭବନରେ ସମର୍ଥକମାନେ ଫୁଲ ତୋଡ଼ା ନେଇ ପହଞ୍ଚିଥିଲେ, ଆଉ ସମର୍ଥକଙ୍କ ଗହଣରେ ଏହି ଖାସ୍ କେକ୍ଟି କଟାଯାଇଥିଲା। ଏହି କେକ୍ ଉପରେ ଗେରୁଆ ପତାକା ଆଉ ହନୁମାନଙ୍କର ଚିତ୍ର ନଜରକୁ ଆସିଛି। କମଲନାଥଙ୍କର ମନ୍ଦିର କେକ୍ କାଟିବାକୁ ବିଜେପି ସମାଲୋଚନା କରିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଏହାକୁ ଅଯୋଧ୍ୟା ସହ ଯୋଡ଼ିଛନ୍ତି। ये वो पार्टी जो कभी राम मंदिर का विरोध करती थी, अब देखा कि नहीं इसके कारण तो वोटों का नुकसान हो जाता है, तो वोट के लिए फिर हनुमान जी याद आ गए। लेकिन मोह में राम बगल में छुरी, जाकी रही भावना जैसी। अब बताइए, केक में हनुमान जी बनाए जाते हैं? ये अपमान है हिंदू धर्म का, सनातन परंपरा का, जिसको ये समाज स्वीकार नहीं करता। ଗତ କିଛି ଦିନ ଧରି କଂଗ୍ରେସର ଗୋଟିଏ ପରେ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଭାରତ ଯୋଡ଼ ଯାତ୍ରା ବେଳେ ମହାରାଷ୍ଟ୍ରରେ ଥିବା ରାହୁଲ ଗାନ୍ଧୀ ବୀର ସବରକରଙ୍କର ଚିଠି ଦେଖାଇ ବିଜେପିକୁ ନିଶାନା ସାଧିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।